ବନ୍ଧୁ, ତ ଆଜି ବହୁତ ଦିନ ପରେ ଆମେ ଆଦିତ୍ୟ ଭାଇ ପାଖରେ ପହଞ୍ଚିଯାଇଛୁ। ଆଜି ଆମର ଡୋବରମ୍ୟାନ୍ ଛୁଆ ବର୍ତ୍ତମାନ ଆଦିତ୍ୟ ଭାଇ ଆଣିଛନ୍ତି। ଆଉ ସବୁଠୁ ୟୁନିକ୍ କଥା ହେଉଛି, ଗୋଟେ ଲିଟର ଛୁଆ ହେଲେ ମଧ୍ୟ କଲର୍ ସବୁ ଅଲଗା ଅଲଗା ଅଛି। ତେବେ ଆଦିତ୍ୟ ଭାଇ ଏଠି ଆପଣଙ୍କୁ କହିବେ ଡିଟେଲ୍ସରେ। ଆଉ ଆପଣ ଯଦି ପପି ନେବାକୁ ଚାହୁଁଛନ୍ତି, ଏଠି ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆଗକୁ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାନ୍ତୁ। ଆଦିତ୍ୟ ଭାଇଙ୍କୁ ବହୁତ ବହୁତ ଚ୍ୟାନେଲ୍ ସ୍ୱାଗତ। ଭାଇ ଯଦି କହିବା ଏଇ ଯେଉଁ ଅଛନ୍ତି ଡୋବରମ୍ୟାନ୍, ଆକୁ ଟିକେ କୁହନ୍ତୁ ତା ବିଷୟରେ। ଡୋବରମ୍ୟାନ୍ ଛୁଆ ଆଜିକି 25 ଦିନ ହେଲା। ଇଏ 4ଟା କଲର୍ ଆପଣ ଦେଖିପାରୁଥିବେ, ଏଇଟା ବ୍ଲାକ୍ ଆଣ୍ଡ ଟ୍ୟାନ୍ ଅଛି, ଏଇଟା ଚକୋଲେଟ୍ କଲର୍ ଅଛି, ସେଇଟା ବ୍ଲୁ କଲର୍ ଅଛି, ଆଉ ଏଇଟା ହେଲା ଇଜାବେଲ୍ କଲର୍। ଆପଣ ଶୁଣିଥିବେ ଯଦି ନା, ଏଇଟା ଇଜାବେଲ୍ କଲର୍, ତ ଏଇଟା ସିମେଣ୍ଟ କଲର୍ ଟାଇପ୍ର ରହିବ। ଆଉ ଇଏ 3ଟା ମେଲ୍ ଅଛନ୍ତି, ବ୍ଲୁ କଲର୍ ଫିମେଲ୍ ଅଛି। ଭାଇ ଯଦି କହିବେ ଆଙ୍କର ମଦର ଫାଦର କେମିତି, କେଉଁ କଲର୍ ଥିଲେ? ମୋର ମଦର ଥିଲା, ମୋ ଫାଦର ଆଉ ଜଣଙ୍କର ଥିଲା, ତାଙ୍କର ଫାଦର ଥିଲା ଇଜାବେଲ୍ କଲର୍, ଆଉ ମଦର ମୋର ବ୍ଲାକ୍ ଆଣ୍ଡ ଟ୍ୟାନ୍ କଲର୍। ଓବିଅସ୍ଲି ଫାଦର ଥିଲା ମାନେ ତ ବ୍ଲୁ ହ୍ୱାଇଟ୍ ବି ଗୋଟେ ଗୋଟେ ଆସିଯାଆନ୍ତି, କିନ୍ତୁ ମୋ ଲିଟର୍ରେ ଏଇ କଲର୍ ହେଇଛନ୍ତି। ଆଉ ଏଠି ଆପଣଙ୍କ ଟୋଟାଲ୍ ଭାଇ ଯେତିକି ଛୁଆ ଦେଖାଉଛନ୍ତି ସେତିକି 4ଟା ନାଁ ଅଛି? ନାଇଁ ନାଇଁ, ମୋର ଛୁଆ ହେଇଛନ୍ତି 7ଟା। 7ଟା ଛୁଆ ହେଇଛି, ମେଲ୍ ଫିମେଲ୍ ଟୋଟାଲ୍ କେତେଟା? ମେଲ୍ ହେଇଛନ୍ତି 4ଟା, ଫିମେଲ୍ 3ଟା। ଆଉ ଏଠି ଯେଉଁ ଡୋବରମ୍ୟାନ୍ ଦେଖୁଛନ୍ତି, ଏଜ୍ ମଧ୍ୟ ପଚାରେ, ଭାଇ ଏଜ୍ କେତେ କ'ଣ ରହୁଛି? ଆଜି 25 ଡେଜ୍ ହେଲା। 25 ଦିନ ହେଲା। ଆଜି ଆପଣଙ୍କର ଡେଟ୍ କହୁଛି, ଆଜି 30 ତାରିଖ ଆପଣ ସୁଟ୍ ହେଉଛି, ତେଣୁ ଆପଣଙ୍କୁ ଆଦିତ୍ୟ ଭାଇ କହୁଛନ୍ତି 25 ଦିନ ଛୁଆ। ଆଉ ଭାଇଙ୍କର ଯଦି କହିବା ବର୍ତ୍ତମାନ ଖିଆପିଆ ଡାଏଟ୍ କ'ଣ ଚାଲିଛି? ବର୍ତ୍ତମାନ ତ ମଦର୍ ମିଲ୍କ ଖାଉଛନ୍ତି, ପ୍ଲସ୍ ରୟାଲ୍ କ୍ୟାନିନ୍ ମିଲ୍କ ଆଉ ଷ୍ଟାର୍ଟର୍ ଏବେ ଷ୍ଟାର୍ଟ କରାଯାଇଛି ତାଙ୍କୁ। ଆଉ ଏଠି ଆପଣମାନେ ଯେଉଁ ଡୋବରମ୍ୟାନ୍ ଦେଖୁଛନ୍ତି, ଆଙ୍କୁ 25 ଦିନ, ମେଲ୍ ଫିମେଲ୍ ମଧ୍ୟ କହିଲେ, ତେବେ ପ୍ରାଇସ୍ ଉପରକୁ ଆସିବା ଭାଇ, ପ୍ରାଇସ୍ କେତେ କ'ଣ ରଖୁଛନ୍ତି? ପ୍ରାଇସ୍ ବ୍ଲୁ କଲର୍ ଫିମେଲ୍ 12,000, ଆଉ ମୋର ସବୁ ତ ବାକି ମେଲ୍ ଅଛନ୍ତି। ବ୍ଲାକ୍ କଲର୍ ମେଲ୍ଟା ହେଲା ଏଇଟା 13,000, ଚକୋଲେଟ୍ କଲର୍ଟା 15,000, ଏଇଟା 20,000। ଏଇଟା ଭାଇ ସବୁଠୁ କହିବାକୁ ଗଲେ ରେୟାର୍ କଲର୍ ଆସେ, ଇସାବେଲ୍ ଇସାବେଲ୍ କଲର୍ ନା କ'ଣ? ଆଉ ଏଇ କଲର୍ଟା ଆପଣ ଦେଖିଥିବେ ରେୟାର୍, ଆଉ ଚକୋଲେଟ୍ କଲର୍ ମଧ୍ୟ ଏଠି ଡିମାଣ୍ଡ ରହୁଛି। ଆଉ ସବୁଠୁ ଆଉ ଭାଇ ଆଖି ମଧ୍ୟ ତାଙ୍କର ବ୍ଲୁ ରହୁଛି। ହଁ, କାହାର କେମିତି ଆଖି ଆସିବ ସେଇଟା? ସ୍କିନ୍ କଲର୍ ସାଙ୍ଗେ ସାଙ୍ଗେ ଆଖି କଲର୍ ମଧ୍ୟ ବ୍ଲୁ ବା ସ୍କାଏ ଟାଇପ୍ର ରହୁଛି। ତେଣୁ ବର୍ତ୍ତମାନ ଆପଣଙ୍କ 7ଟା ଏଠି ଡୋବରମ୍ୟାନ୍ ଅଛନ୍ତି। ଆଉ ଆପଣ ଯଦି ଚାହୁଁଛନ୍ତି ଭାଇ, ଆପଣଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି ସେମାନେ ବାପା ମା' 2ଟା ଦେଖିବେ ନା କ'ଣ? ନାଇଁ, ମୋର ବାପା ନାହିଁ ନା, ମୋର ମୋର ଫିମେଲ୍ ଦେଖିପାରିବେ, ଆଉ ବାପାର ଫଟୋ ଆମେ ଦେଖିପାରିବୁ। ଆପଣ ଭାଇ ଏଇଟା କେତେ ମାନେ ଲିଟର ହବ? ଏଇଟା ମାନେ କେତେ ସେକେଣ୍ଡ ଥାର୍ଡ଼ ନା କ'ଣ? ଏଇଟା ମୋର ଡୋବରମ୍ୟାନ୍ ସେକେଣ୍ଡ ଲିଟର। ସେକେଣ୍ଡ ଲିଟର, ଆଜ୍ଞା। ତେଣୁ ଏଇଟା ଆଦିତ୍ୟ ଭାଇଙ୍କ ଯଦି କହିବେ, ଆପଣ ଯେତେବେଳେ ଆସୁଛନ୍ତି ଏଠି ନେବାକୁ, ଅଲରେଡ଼ି ଫିମେଲ୍କୁ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆପଣ ଟୋଟାଲ୍ ରହିଯାଉଛି 7ଟା ଡୋବରମ୍ୟାନ୍, ଯାହାକି ବର୍ତ୍ତମାନ ଆପଣ ଭୁବନେଶ୍ୱରରେ ସୁଟିଂ ହେଉଛି। ଆଦିତ୍ୟ ଭାଇଙ୍କ ଫୋନ୍ ନମ୍ବର ଏଠି ସ୍କ୍ରିନ୍ ଆସୁଛି। ତ ଡିଓର୍ମିଂ ଆଉ ଭ୍ୟାକ୍ସିନେସନ୍ ଭାଇ, ଭ୍ୟାକ୍ସିନେସନ୍ ଟାଇମ୍ ହେଇନି ନା? ଏଇଟା ଆମେ ଆଡ଼ଭାନ୍ସ ବୁକିଂ ପାଇଁ ରଖିଛୁ, ତା'ର ଡିଓର୍ମିଂ ମୁଁ ଏବେ ଜଷ୍ଟ 2 ଦିନ ହେଲା କରିଛି, ପୁଣି ତାଙ୍କୁ 35 ଡେଜ୍ରେ ନେକ୍ସଟ ଡିଓର୍ମିଂ କରାଯିବ। ଆଉ ଭାଇ କେତେ ଦିନ ମାନେ ରେଡ଼ି ହେଇଯିବ? ଆଉ କେତେ ଦିନ ରେଡ଼ି? ମୁଁ 30 ଡେଜ୍ରୁ ବୁକିଂ ରଖୁଛି, 35 ଡେଜ୍ରେ ସେଲିଂ ହେବ ଆଉ। ତେଣୁ ଦେଖନ୍ତୁ, କାରଣ ମୁଁ ଏଇଟା ଆପଣଙ୍କୁ ପଚାରିବା, କାରଣ ଲୋକ ଭାଇ ଏତେ ଛୋଟ ଛୁଆ ଆପଣ ବିକି ଦେଉଛନ୍ତି, ସେମିତି ନା? ଭିଡ଼ିଓ ପକାଇ ଦେଉଛୁ ଆଡ଼ଭାନ୍ସ ଇଏ କରିବା ପାଇଁ, କିନ୍ତୁ ସେଲିଂ ହେବେ ସେମାନେ 35 ଡେଜ୍, ମିନିମମ୍ 35 ଡେଜ୍ ନହେଲେ ସେଲିଂ ହେବେ। ତେଣୁ ଆପଣମାନେ ଯଦି ଡୋବରମ୍ୟାନ୍ ନେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଅଲଗା ଭେରିଏସନ୍ ଅଲଗା କଲର୍ ରହୁଛି, ଗୋଟେ ଆପଣଙ୍କ ଲିଟର୍ ମିଳିଯାଉଛି। ଆଉ ଏଠି ଭାଇ ଯେଉଁମାନେ ଆସିପାରୁନାହାନ୍ତି ସେମାନେ କେମିତି କ'ଣ ବୁକିଂ ଦେବେ ସେଇଟା ଟିକେ କହିଦିଅନ୍ତୁ। ସେ ପେମେଣ୍ଟ କଲେ ଆମେ ତାଙ୍କୁ ବାଇ ବସ୍ ୟା ଟ୍ରେନ୍ରେ ପଠେଇ ପାରିବୁ। ଯେ ଆପଣ କେଉଁ କେଉଁ ଜାଗାକୁ ଭାଇ ପଠେଇଛନ୍ତି? ଭାଇ ଓଡ଼ିଶା ଭିତରେ ତ ପ୍ରାୟ ଜାଗାକୁ, ରାଉରକେଲା ଆଉ ଆମର ଭଦ୍ରକ ଫଦ୍ରକକୁ ଏପଟକୁ ପଠେଇଛୁ। ବାହାରକୁ ଆମର ଛୁଆ ଯାଏ, ବଟ୍ ସେ ସବୁ ଅଲଗା ଛୁଆ, ଏଇସବୁ ଛୁଆ ନାହିଁ, କଷ୍ଟଲି ଛୁଆ ଯେଉଁଟା ସେଇଟା ବାହାରୁଛି। ତେଣୁ ଡୋବରମ୍ୟାନ୍ ଅଛି ଭାଇ, ଆଉ କେଉଁ ଛୁଆ ଆପଣଙ୍କ ପାଖରେ ଆଭେଲେବୁଲ ହେବ? ମୋ ପାଖରେ ବର୍ତ୍ତମାନ ବକ୍ସର୍ର ଫିମେଲ୍ ଅଛନ୍ତି, ରେଡ଼ି ଫିମେଲ୍ ଅଛନ୍ତି, ଆଉ ଗୋଟେ ରେଡ଼ି ମେଲ୍ ଅଛି, କ୍ରପ୍ ହେଇଛି, ସେଇଟା 75,000 ଅଛି ମେଲ୍ଟା, ଫିମେଲ୍ 2ଟାଯାକ ରେଡ଼ି ଫିମେଲ୍ ଅଛନ୍ତି 15,000। 4 ମନ୍ଥ ହେବ ତାଙ୍କର, ଆଉ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ଅଛି, ଆଉ ମୋର ଲାବ୍ରାଡର୍ ଏବେ ଲିଟର ଆସିଛି, ଜଷ୍ଟ ସେମାନେ 4 ଦିନ ହେଇଛନ୍ତି। ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ କିଛି ଦିନ ଭିତରେ ଆପଣଙ୍କୁ ଲାବ୍ରାଡର୍ ଛୁଆ ଦରକାର, ଆଉ ବକ୍ସର୍ ଛୁଆ ଅଲରେଡ଼ି ପୁରା ରେଡ଼ି ହେଇକି ଅଛନ୍ତି 4 ମନ୍ଥର, 4 ମାସ ପାଖାପାଖି ଛୁଆ, ଆଉ ଏଠି ଆପଣଙ୍କ ଡୋବରମ୍ୟାନ୍ ଥିଲେ, ବର୍ତ୍ତମାନ ଆମର 3ଟା ଏଠି ରହିଯାଉଛି ଆଦିତ୍ୟ ଭାଇଙ୍କ ପାଖରେ। ସ୍କ୍ରିନ୍ରେ ନମ୍ବର ଆସୁଛି କଣ୍ଟିନ୍ୟୁଅସ୍, ଆପଣମାନେ କଲ୍ କରନ୍ତୁ ୱାର୍କିଂ ଆୱାର୍ରେ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆଉ ଯେମିତି ହେଲେ ଆପଣମାନେ ଚେଷ୍ଟା କରନ୍ତୁ ଏଇ ଯେଉଁ ଛୁଆ ଅଛି ନେବା ପୂର୍ବରୁ ସବୁ ଡିଟେଲ୍ସ ବୁଝିକି ନେବା ପାଇଁ। ଆଉ ଆଶା ଲାଗୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର୍ କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ, ଆମକୁ ଇନଷ୍ଟା ଆଇଡ଼ିରେ ଫଲୋ କରନ୍ତୁ। ସେପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।